ଅବସର ନେବେ ଗ୍ୟାରେଥ୍। ବେଲ୍ଙ୍କ ଏହି ନିଷ୍ପତ୍ତି ଫୁଟବଲ ଜଗତକୁ ସ୍ତବ୍ଧ କରିଦେଇଛି। 33 ବର୍ଷ ବୟସରେ ଅବସର ନେବେ। ଖେଳ ପ୍ରେମୀଙ୍କ ପାଇଁ ଦୁଃଖ ଖବର। ୟୁରୋପୀୟ ଫୁଟବଲର ଚର୍ଚ୍ଚିତ ଚେହେରା ତଥା ୱେଲ୍ସ ଫୁଟବଲ ଦଳର ଅଧିନାୟକ ଗ୍ୟାରେଥ୍ ବେଲ୍ଙ୍କ ଏକ ନିଷ୍ପତ୍ତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଗ୍ୟାରେଥ୍ ବେଲ୍ ଆନ୍ତର୍ଜାତିକ ଓ କ୍ଲବ ଫୁଟବଲରୁ ଅବସର ନେବେ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଖେଳାଳି ଭାବେ ବେଲ୍ ପରିଚିତ। ଅନ୍ତତଃ ପକ୍ଷେ କ୍ଲବ ଫୁଟବଲରୁ ଅବସର ନେବା ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ଅବସରର ନିଷ୍ପତ୍ତି ଫୁଟବଲ ଜଗତକୁ ଦୁଃଖ ଦେଇଛି। ବେଲ୍ କାହିଁକି ଏପରି ନିଷ୍ପତ୍ତି ନେଲେ ତାହାର ଉତ୍ତର ମଧ୍ୟ ସେ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ସେ ଲେଖିଛନ୍ତି, କିଛି ଦିନ ଧରି ଶାନ୍ତ ମନରେ ଚିନ୍ତା କରିବା ପରେ ମୁଁ ଫୁଟବଲରୁ ଅବସର ନିଷ୍ପତ୍ତି ନେଇଛି। ଫୁଟବଲ ଖେଳିବାର ସ୍ୱପ୍ନକୁ ଆଗେଇ ନେବା ସହ ଜାତୀୟ ଦଳ ପକ୍ଷରୁ ଖେଳିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 17 ବର୍ଷର ଖେଳ ଜୀବନକୁ ଏଇଠି ଶେଷ କରୁଛି। ଭବିଷ୍ୟତ କଥା ଚିନ୍ତା କରିନାହିଁ। ଗତ ନଭେମ୍ବର 29 ତାରିଖରେ ବେଲ୍ କାତାର ଫିଫା ବିଶ୍ୱକପ୍ର ଇଂଲଣ୍ଡ ବିପକ୍ଷ ଗିଲ୍ ମୁକାବିଲା ଖେଳିଥିଲେ। ଏହା ପରଠାରୁ ସେ ଗ୍ରାଉଣ୍ଡକୁ ଓହ୍ଲାଇ ନାହାନ୍ତି। ବର୍ତ୍ତମାନ ବେଲ୍ଙ୍କ ବୟସ 33 ବର୍ଷ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଖେଳାଳି ଭାବେ ବେଲ୍ ପରିଚିତ। ଅନ୍ତତଃ ପକ୍ଷେ କ୍ଲବ ଫୁଟବଲରୁ ଅବସର ନେବା ଖବରକୁ ସହଜରେ ଗ୍ରହଣ କରିହେଉନାହିଁ। ବେଲ୍ ୱେଲ୍ସ ପକ୍ଷରୁ 111 ମ୍ୟାଚ୍ ଖେଳି 41 ଗୋଲ୍ ସ୍କୋର କରିଛନ୍ତି। କ୍ଲବ ଫୁଟବଲରେ ତାଙ୍କ ପ୍ରଦର୍ଶନ ସର୍ବଦା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥିଲା। କ୍ଲବ ଫୁଟବଲ କ୍ୟାରିୟରରେ ମଧ୍ୟ ବେଲ୍ 5 ଥର UEFA ଚମ୍ପିଅନ୍ ଲିଗ୍ ଟାଇଟଲ ଜିତିଛନ୍ତି। ରିଅଲ୍ ମାଦ୍ରିଦ ପକ୍ଷରୁ ଖେଳିବା ସମୟରେ ସେ 3 ଥର ଲାଲିଗା ଟାଇଟଲ ବିଜୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00।